ଜୟ ଜଗନ୍ନାଥ ସାଙ୍ଗମାନେ। କଥା କ'ଣ କି, ଆଜି ମୋତେ ଯୁବ ଉତ୍ସବ ଯିବାର ସୁଯୋଗ ମିଳିଥିଲା ମୋହନ ମାଝୀଙ୍କ ନେତୃତ୍ୱରେ ଏବଂ ଦିଗ୍ଦର୍ଶନରେ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନରେ ବିଜେପି ସରକାର ଦ୍ୱାରା ଏହି ଯୁବ ଉତ୍ସବ ଜିଲ୍ଲାସ୍ତରୀୟ ହେବା ସହିତ ରାଜ୍ୟସ୍ତରୀୟ ସମାରୋହରେ ପରିଣତ ହୋଇଛି, ଯାହାଫଳରେ ଏହା ଥିଲା ଅନୁଗୁଳ ଜିଲ୍ଲା ଡିଷ୍ଟ୍ରିକ୍ଟର ଯୁବ ମହୋତ୍ସବ, ଯାହାକି ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଳିତ ହୋଇଥିଲା। ତ ସେଇଠିକି ଯେହେତୁ ମୋତେ ଯିବାର ସୁଯୋଗ ମିଳିଥିଲା, ତେଣୁ ଆପଣମାନଙ୍କ ପାଇଁ କିଛି ଛୋଟ ଛୋଟ କ୍ଲିପ୍ ଆଣି ତାକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରୁଛି। ମଞ୍ଚଟି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସଜା ହେଇଛି। ଜଗନ୍ନାଥ ମହାପ୍ରଭୁ ଫୁଲମାଳ ସଜେଇ ହୋଇ ଗେଣ୍ଡୁମାଳା ବସିଛନ୍ତି। ତାପରେ ମଞ୍ଚାସୀନ ଅତିଥିମାନଙ୍କର ଆଗମନ ଘଟିଛି। ବାଦ୍ୟ, ତୁରୀ, ମହୁରୀ ସହିତ ସେମାନଙ୍କୁ ପାଛୋଟି ଅଣାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମଞ୍ଚାସୀନ ଅତିଥି ମଞ୍ଚ ନିକଟରେ ଉପସ୍ଥିତ ହେବା ସହିତ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରିବା ପୂର୍ବରୁ ମଞ୍ଚକୁ ଆରୋହଣ କରୁଛନ୍ତି। ମଞ୍ଚ ଉପରେ ବସି ସାରିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ନୃତ୍ୟ ଗୀତର ଆୟୋଜନ କରାଯାଇଛି। ଯେହେତୁ ଆଜିର ଥିମ୍ ଥିଲା ଆଞ୍ଚଳିକ ନୃତ୍ୟ, ତେଣୁ ସମ୍ବଲପୁରୀ ଡାଲଖାଇ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। କଳାକାରମାନେ ଖୁବ୍ ଉଚ୍ଚକୋଟୀର ନୃତ୍ୟ ପ୍ରଦର୍ଶନ କରିଥିଲେ। କେବଳ ଡାଲଖାଇ ନୃତ୍ୟ ବୋଲି ତା ନୁହଁ, ତା ୟା ବାଦ୍ ମଧ୍ୟ ଚାଙ୍ଗୁ, ତୁରୀ ଦେଇ, ଝାଞ୍ଜ ଦେଇ ବିଭିନ୍ନ ପ୍ରକାର ଲୋକକଳାର ପ୍ରଦର୍ଶନ କରାଯାଇଥିଲା, ଯାହାକୁ ଦଣ୍ଡ କୁହାଯାଏ ଆମ ଓଡ଼ିଆରେ। ତ ସେଇ ଦଣ୍ଡ ନାଚର କିଛି ଝଲକ ଆମମାନଙ୍କ ସାମ୍ନାରେ ଉପସ୍ଥିତ ହେଉଥିଲା ସ୍ୱାଗତ ସମ୍ଭାଷଣ ହେବା ଆରମ୍ଭ ହେବା ପୂର୍ବରୁ। ଏହାପରେ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଣକ ପରେ ଜଣେ ସମ୍ବର୍ଦ୍ଧିତ ହୋଇସାରିଥିଲେ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟ ଶେଷ ହେବା ପରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ଆରମ୍ଭ ହୋଇଥିଲା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ। ଏହା ଭିତରେ ଲଞ୍ଚର ସମୟ ଆସିଯାଇଥିଲା, ଲଞ୍ଚ ମିଳିସାରିଥିଲା ଏବଂ କମ୍ପିଟିସନ୍ ସରିବା ସହିତ ପିଲାମାନେ ଧାଡ଼ିରେ ଲାଗିଯାଇଥିଲେ ଲଞ୍ଚ ପାଇଁ। ଏମିତି ଥିଲା ଆଜିର ଦିନ। ପୁରା ଭିଡ଼ିଓକୁ ଦେଖିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ଏବେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ।